ପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ବରିଷ୍ଠ କିରାଣୀ ସଂଯୁକ୍ତା ଦାସଙ୍କ ଘରେ ଭିଜିଲାନ୍ସ ରେଡ୍। ଜିଲ୍ଲାପାଳଙ୍କ ଅଫିସ୍ ସମେତ ନିଜ ଘର ସାତପୁରା କଟକ ଏବଂ ପାଣିଶାଳିଆ ଭଡ଼ା ଘରେ ସମେତ ଚାରୋଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଥିବା ଯାହା ସୂଚନା ରହିଛି। ସଂଯୁକ୍ତା ଦାସଙ୍କର ସେକ୍ସନ ଅଫିସର ଅଛନ୍ତି ଡିପିଓ ଜଗତସିଂହପୁର କଲେକ୍ଟରେଟ। ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗ ହୋଇଥିଲା, ସେଥିରେ ଡିଷ୍ଟ୍ରିକ୍ଟ ସ୍ପେଶାଲ ଜଜ୍ ଭିଜିଲାନ୍ସ କଟକ ୱାରେଣ୍ଟ ବଳରେ ଏସ୍ପିଙ୍କ ଡାଇରେକ୍ସନରେ ଆମେ ଚାରିଟା ଜାଗାରେ ସର୍ଚ୍ଚ ଚାଲିଛୁ। ଗୋଟେ ହେଲା ସାଧୁପୁରା ତାଙ୍କର ଏଇ ଘରଟା, ଆଉ ଗୋଟେ ପେନିଶାଳିଆ ଜଗତସିଂହପୁର ଟାଉନ, ଆଉ ଗୋଟେ ହେଲା ଆଦିତ୍ୟ ରେସିଡେନ୍ସି କଟକ, ଆଉ ଗୋଟେ ହେଲା ଅଫିସ। ଚାରିଟା ଜାଗାରେ ଆମର 30 ଜଣ ଟିମ୍ ରେଡ୍ ଚଲେଇଛି, ସାଇମଲଟେନିୟସ୍ ରେଡ୍ ଚାଲିଛି। କ'ଣ କାଗଜପତ୍ର ସବୁ ଆମେ ଆକଳନ କରୁଛୁ, ଗୋଟେ ଗୋଟେ କାଗଜପତ୍ର ଭେରିଫାଏ କରୁଛୁ, ବ୍ୟାଙ୍କ ଡକ୍ୟୁମେଣ୍ଟସ୍, LIC ପଲିସି, ଆଉ ଏଇଟା ସବୁ ଭେରିଫାଏ ହେଉଛି। ଭେରିଫାଏ ହେଲା ପରେ ଜଣାପଡ଼ିବ। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଜଗତସିଂହପୁର ଆମ ପ୍ରତିନିଧି ମାନସ କାନୁଙ୍ଗ ଅଛନ୍ତି। ମାନସ, ଜାଣିବା ପାଇଁ ଚାହିଁବି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ବରିଷ୍ଠ କିରାଣୀ ସଂଯୁକ୍ତା ଦାସଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି, ପାଖାପାଖି କେତୋଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି ଏବଂ ଏର ଅଧିକ ଅପଡେଟ୍ କ'ଣ ରହିଛି? ଦେଖନ୍ତୁ ରିଶ୍ମୀ, ଯୋଉ ଜିଲ୍ଲାପାଳଙ୍କ କାର୍ଯ୍ୟରତ ଯୋଉ ରହିଛନ୍ତି ବରିଷ୍ଠ କିରାଣୀ ସଂଯୁକ୍ତା ଦାସ, ଡିଷ୍ଟ୍ରିକ୍ଟ ପଞ୍ଚାୟତ ଅଫିସର ଅଛନ୍ତି, ସେକ୍ସନ ଅଫିସର ଅଛନ୍ତି, ତାଙ୍କ ଆୟର ବରିଷ୍ଠ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଏକକାଳୀନ ଚାରୋଟି ଜାଗାରେ ଚଢ଼ଉ କରାଯାଉଛି। ଜଗତସିଂହପୁର ଅଫିସ ସମେତ ଜଗତସିଂହପୁର ଯୋଉ ପାଣିଶାଳ ରହିଛି ତାଙ୍କର ଭଡ଼ା ଘର, ଯାହାକୁ ଭଡ଼ା ଦେଇଛନ୍ତି, ତା ସହିତ ଯୋଉ ନିଜ ଘର ରହିଛି ସାତପୁରା ଜଗତସିଂହପୁର ଜିଲ୍ଲାର ଆମର ଯୋଉ ତରିକୁଣ୍ଡ ପାଖାପାଖି ଯୋଉ ସାତପୁରା ଗାଁ ରହିଛି, ସେଠି ଗୋଟେ ବିଳାସପୂର୍ଣ୍ଣ ଦ୍ୱିତୀୟ ପ୍ରସାଦ ରହିଛି, ଏବଂ ତା ସହିତ କଟକ ଆଦିତ୍ୟ ରେସିଡେନ୍ସିରେ ମଧ୍ୟ ତାଙ୍କର ଗୋଟେ ଫ୍ଲାଟ ରହିଛି। ଏହାକୁ ନେଇକି ଚାରୋଟି ଜାଗାରେ ଭିଜିଲାନ୍ସର ଚାରୋଟି ଟିମ୍ କରାଯାଇଛି ଏବଂ 30 ଜଣ କର୍ମଚାରୀ ଏଠି ନିୟୋଜିତ ଅଛନ୍ତି। କଟକ ସ୍ପେଶାଲ ଜଜ୍ ଭିଜିଲାନ୍ସ ଗୋଟେ ଅଭିଯୋଗ ହେଇଥିଲା କି ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସଂଯୁକ୍ତ ଦାସଙ୍କ ନାଁରେ, ଏହାକୁ ନେଇକି ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶରେ ଆଜି ଚଢ଼ଉ କରାଯାଉଛି। ପାଖାପାଖି 30 ଜଣ ଅଫିସର ଏଥିରେ ସାମିଲ ଅଛନ୍ତି। ଯାହା ଦେଖାଯାଇଥିଲା, ଯାହା ଆମେ ବୁଝିଥିଲୁ, ତାଙ୍କ ସହିତ ବ୍ୟାପକ ପରିମାଣ ବ୍ୟାଙ୍କ ଆକାଉଣ୍ଟ ମିଳିଛି ଏବଂ ତାଙ୍କର ଜଣେ ବ୍ୟାଙ୍କରେ ଲକର ମଧ୍ୟ ରହିଛି। ଲକର ଭାଙ୍ଗିବା ପରେ ତାପରେ ଜଣାପଡ଼ିବ ତା ଭିତରେ କେତେ ସୁନା ଅଳଙ୍କାର ଅଛି କି ଟଙ୍କା ଅଛି। ଏହା ସହିତ ବ୍ୟାପକ ପରିମାଣ ସମ୍ପତ୍ତି ଥିବା ଯାହା ଭିଜିଲାନ୍ସ ବିଭାଗକୁ ଜଣାଯାଇଛି ଏବଂ ଏବେ ସୁଦ୍ଧା ଚଳା ଜାରି ରହିଛି। ଆମେ ମଧ୍ୟ ସ୍ପଟ ରହିଛୁ, ଯୋଉ ରହିଛି ସାତପୁରା ଗାଁରେ ବିଳାସପୂର୍ଣ୍ଣ ଘର ରହିଛି, ତା ଭିତରେ ମଧ୍ୟ ସେହିଭଳି ରକମର କରାଯାଇଛି ବିଳାସପୂର୍ଣ୍ଣ ଭାବରେ। କିନ୍ତୁ ଭିଜିଲାନ୍ସ ବିଭାଗ ଯାହା ସୂଚନା ମିଳିଛି, ଏ ଯୋଉ ଚାରୋଟି ସ୍ଥାନରେ ଯୋଉ ଚଢ଼ଉ କରାଯାଇଛି, ପାଖାପାଖି 2 କୋଟି ପାଖାପାଖି ଉର୍ଦ୍ଧ ସମ୍ପତ୍ତି ରହିଥିବା ଯାହା ସୂଚନା ମିଳିଛି। ବିଷ୍ମି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ବରିଷ୍ଠ କିରାଣୀ ସଂଯୁକ୍ତା ଦାସଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି ଏବଂ ଆପଣ ମଧ୍ୟ ଯାହା ସୂଚନା ଦେଉଥିଲେ କି ଅନେକ ସମ୍ପତ୍ତି ତାଙ୍କ ନାଁରେ ଥିବା ଯାହା ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ମାନସ ଆପଣ ସମସ୍ତ ସୂଚନା ପାଇଁ।